ଏକ୍ ପେଡ୍ ମା କେ ନାମ ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ଏକ୍ ପେଡ୍ ମା କେ ନାମ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଗଙ୍ଗାଦେବୀ ସମୁଦ୍ର କୂଳରେ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଏବଂ ବ୍ଲକ ଅଧ୍ୟକ୍ଷ ବିଶ୍ୱ ତାପମାତ୍ରା ବୃଦ୍ଧି ରୋକିବା ଏବଂ ପ୍ରଦୂଷଣ ହ୍ରାସ ଦିଗରେ ବୃକ୍ଷରୋପଣ ହିଁ ଶ୍ରେଷ୍ଠ ବିକଳ୍ପ ଏକଥା କୁହାଯାଇଛି। ଗଛ ଲଗାଇବା, ତାର ଯତ୍ନ ନେବା, ସମସ୍ତଙ୍କ ଜୀବନର ବ୍ରତ ହେବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥି ମତ ପ୍ରକାଶ କରିଥିଲେ। ପରିବେଶ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 1950 ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଦାୟିତ୍ୱ ରହୁଛି ନାଗରିକମାନଙ୍କର, ଦାୟିତ୍ୱ ରହୁଛି ବୃକ୍ଷରୋପଣ କରିବାର, ମଧ୍ୟ ଦାୟିତ୍ୱ ରହୁଛି। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରନ୍ତୁ, ବୃକ୍ଷ ହିଁ ଜୀବନ। ଆଜି ସେ ଅବସରରେ ଏଠି ସହନ ଚୁରିଣା ପଞ୍ଚାୟତର ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଜରିଆରେ ଏତିକି କହିବି ଯେ ଆମେ ପରିବେଶର ସୁରକ୍ଷା ଦେଲେ ପରିବେଶ ଆମକୁ ସୁରକ୍ଷା ଦେବ। 75ତମ ବନ ମହୋତ୍ସବ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏକ୍ ପେଡ୍ ମା କେ ନାମ, ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ପୁରୀ ଜିଲ୍ଲା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଅଞ୍ଚଳ। ଆମେ ସମସ୍ତେ ଯଦି ଏକାଠି ହେବା, ଆଜି ଯେମିତି ଗଛ ଆରମ୍ଭ ଆମେ କଲେ, ସେମିତି ପ୍ରତ୍ୟେକ ଲୋକ ଯଦି ଗୋଟେ ଗୋଟେ ଗଛ ଆରମ୍ଭ କରିବେ, ଆଜି ଆମେ ସମସ୍ତେ ସୁସ୍ଥ ଜୀବନଯାପନ ବଞ୍ଚିପାରିବା ଏବଂ ପରିବେଶକୁ ଆମେ ବଞ୍ଚାଇପାରିବା। ଆମର ପ୍ଲାଣ୍ଟେସନ୍ ସାଇଡ଼୍ରେ ମୁହାଣ ମୁହଁ ଯେଉଁ ପ୍ଲାଣ୍ଟେସନ୍ ସାଇଡ଼୍ ଆମର ଅଛି, ସେଇଠି ପାଳନ କରାଯାଇଛି। 75 ହେକ୍ଟର, ଏଇଟା 75 ହେକ୍ଟର ଆମର ପ୍ଲାଣ୍ଟେସନ୍, ଆଉ ପ୍ରତି ହେକ୍ଟରରେ 2500 ଗଛ ଲଗାଯିବାର ଆମର ଯୋଜନା ରହିଛି। ତେଣୁ ମୁଁ ଆଜି ବହୁତ ଖୁସି ଲାଗୁଛି।